ମୁଁ ତାଙ୍କ ପରିବାରର ତାଙ୍କ ସଚିନ ତାଙ୍କ ସ୍ତ୍ରୀ ଏବଂ ମାନେ ସଚିନ କନେକ୍ଟ କରୁଛି ସମସ୍ତଙ୍କ ସହିତ ଆଉ ତାଙ୍କ ଯେଉଁ ବ୍ରଦର ଇନ୍ ଲ ଅଛନ୍ତି ରବୀନ୍ଦ୍ର ବାବୁ ତାଙ୍କ ସହିତ ମୁଁ କଣ୍ଟାକ୍ଟରେ ରହିଛି ସଚିନ ମୋ ସହିତ ରେଗୁଲାରଲି ଆଉ ମୋତେ ଏତେ ଫିଲ୍ ହେଉଛି ମୁଁ ଏକ୍ଜାକ୍ଟଲି ଫିଲ୍ କରିପାରୁଛି ଯେ ମୋର କ'ଣ ଅବସ୍ଥା ଥିଲା ବାହାରେ ରହିକି ମୋ ବାପାଙ୍କ ଯେମିତି ହେଇଥିଲା ମୁଁ ଫିଲ୍ କରିପାରୁଛି ଏକ୍ଜାକ୍ଟଲି ତାର କେତେ ଯନ୍ତ୍ରଣା ଥିବ କେମିତି କଷ୍ଟ ଥିବ ତାଙ୍କ ପରିବାରର ଆଉ ଯେତେବେଳେ ମୁଁ ତାଙ୍କୁ ଭିଡ଼ିଓ ଭିଜୁଆଲ ମାଧ୍ୟମରେ ରୋଜ ଯେତେବେଳେ ପରମିଟେଡ୍ ନୁହେଁ କିନ୍ତୁ ମୁଁ ଚେଷ୍ଟା କରିକି ତାଙ୍କୁ ଦେଖାଉଛି ସୋ ଦ୍ୟାଟ୍ ଆଟଲିଷ୍ଟ ସେମାନେ ମେଣ୍ଟାଲି ପ୍ରିପେୟାର୍ଡ ରହିବେ ଆଉ ଜାଣିପାରିବେ ଯେ କ'ଣ ଅବସ୍ଥାରେ ସେମାନେ ଅଛନ୍ତି ସେଥିପାଇଁ ତାଙ୍କୁ ଆଉ ପହରଦିନ ମୁଁ ଆମ ଗଜପତି ମହାରାଜାଙ୍କ ସହିତ ବି କଥା ହଉଥିଲି ତ ସେ କହିଲେ ଏଇ ସିଚୁଏସନ୍ରେ ଆପଣ ମାନେ ମହାମୃତ୍ୟୁଞ୍ଜୟ ଜାପ କରିବା ଉଚିତ ଆପଣଙ୍କୁ ତ ମୁଁ ତାଙ୍କ ପାଇଁ ମହାମୃତ୍ୟୁଞ୍ଜୟ ଜାପ ବି କରୁଛି ଆଉ ତାଙ୍କୁ ବି କହିଛି ଯେ ମହାମୃତ୍ୟୁଞ୍ଜୟ ଜାପ କରନ୍ତୁ କାରଣ ଆମର ସେଇ ଏବେ ଯେତେବେଳେ ଆମେ ସବୁ ଆମର ଆଶା ସରିଯାଏ ସେତେବେଳେ ଆମ ଦେବତା ମାନେ ଆମ ସାହାଯ୍ୟ ପାଇଁ ସବୁବେଳେ ଆସନ୍ତି।